ନମସ୍କାର, ତନ୍ତ୍ରଗୁରୁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ରାବଣ ପୁତ୍ର ମେଘନାଦ ଦ୍ୱାରା ନିକୁମ୍ଭିଳା ଗୁମ୍ଫାରେ କରିଥିବା ତନ୍ତ୍ର ମନ୍ତ୍ରମୟୀ ସିଦ୍ଧି ସାଧନା ବିଷୟରେ କହିବାକୁ ଯାଉଛି। ଏହି ଭିଡ଼ିଓରେ ଯେଉଁ ପ୍ରୟୋଗ କହିବାକୁ ଯାଉଛି, ସେଇ ପ୍ରୟୋଗ ଆପଣମାନେ କ'ଣ ପାଇଁ ବ୍ୟବହାର କରିବେ, ମୁଁ ଆପଣମାନଙ୍କୁ ପ୍ରଥମେ ଜଣାଇ ଦେଉଛି। ଏହି ସାଧନା କରିଲେ ଆପଣଙ୍କର କ'ଣ ସବୁ ସମସ୍ୟା ଦୂର ହେବ, ତାହା ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଯଦି ଆପଣଙ୍କର ଶତ୍ରୁ ଆପଣଙ୍କୁ କ୍ଷୟକ୍ଷତି କରୁଛି କିମ୍ବା ଆପଣଙ୍କ ଉପରେ ତନ୍ତ୍ର ମନ୍ତ୍ର ଉଚ୍ଚାଟନ ପ୍ରୟୋଗ କରୁଛି, ଆପଣଙ୍କର ଅନର୍ଥ କରିବା ପାଇଁ ଶତ୍ରୁ ଆପଣଙ୍କୁ ବାଧାବିଘ୍ନ ଦେଉଛି, ତାହେଲେ ତା ପ୍ରତି ଆପଣମାନେ ଏହି ପ୍ରୟୋଗ ଆପଣ ନିଜ ପାଇଁ କରିବେ, ତାହେଲେ ଶତ୍ରୁ ଆପଣଙ୍କର କୌଣସି କ୍ଷତି କରିପାରିବ ନାହିଁ। ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗ କହିବି, ଯେଉଁ ସାଧନା ବିଷୟରେ କହିବି, ସେଇ ସାଧନା ଅତି ସହଜରେ ଆପଣମାନେ କରିପାରିବେ। ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗଟି କହିବି, ତାହା ଲେଖା ଅଛି ବା ବର୍ଣ୍ଣିତ ଅଛି ରାବଣ ସଂହିତାରେ। ଆପଣମାନଙ୍କୁ ବିଶ୍ୱାସ ଲାଗୁନଥିବ, କିନ୍ତୁ ମୋ ଭିଡ଼ିଓ ଶେଷରେ ତାହା ବି ମୁଁ ଆପଣମାନଙ୍କୁ ପ୍ରମାଣ ଦେଇଦେବି ବା ରାବଣ ସଂହିତାରେ ଯାହା ଲେଖା ଅଛି, ତାହା ମଧ୍ୟ ମୁଁ ଫଟୋ ଉଠେଇକି ଆପଣଙ୍କୁ ମୋବାଇଲ ସ୍କ୍ରିନ୍ରେ ଦେଖାଇଦେବି ଶେଷରେ। ପ୍ରଥମେ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ନିହାତି ଭାବରେ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ରାବଣ ପୁତ୍ର ମେଘନାଦ ଦ୍ୱାରା ନିକୁମ୍ଭିଳା ଗୁମ୍ଫାରେ କରାଯାଇଥିବା ପ୍ରୟୋଗଟି। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଏବଂ ଏହି ପ୍ରୟୋଗ ଆପଣ ଚାହିଁଲେ ନିଜେ କରିପାରିବେ। ତାହାଦ୍ୱାରା ଆପଣଙ୍କର ଯାହା ମୁଁ କହିଲି, ଶତ୍ରୁ ଆପଣଙ୍କର କ୍ଷୟକ୍ଷତି କରୁଛି, ତନ୍ତ୍ର ମନ୍ତ୍ର ଯନ୍ତ୍ର କରୁଛି, ଉଚ୍ଚାଟନ ପ୍ରୟୋଗ କରୁଛି ଆପଣଙ୍କୁ କ୍ଷୟକ୍ଷତି କରିବା ପାଇଁ, ତାହେଲେ ସେସବୁ ତାହାରି ନଷ୍ଟ ହେବ ଏବଂ ଶତ୍ରୁ ଯେଉଁଟାକି କ୍ଷୟକ୍ଷତିରେ ପହଞ୍ଚିବ ତାଙ୍କୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରି ନିଅନ୍ତୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଚ୍ୟାନେଲରେ ଅନେକ ପ୍ରକାର ତନ୍ତ୍ର ମନ୍ତ୍ର ଯନ୍ତ୍ର ମୁଁ ଶିଖେଇବି, ଜଣେଇବି, ଆପଣମାନଙ୍କୁ ବୁଝେଇବି। ଯଦି ଆପଣମାନେ ବୁଝିପାରିବେ ନାହିଁ, ଚେଷ୍ଟା କରିବି ଆଉ ଥରେ ଭଲରେ ବୁଝେଇବା ପାଇଁ। ତ ଆପଣମାନେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ଅନେକ ଲୋକ ଅଛନ୍ତି ଯେଉଁଟାକି ଭିଡ଼ିଓ ମାଧ୍ୟମରେ ଠକିଥାନ୍ତି। କିନ୍ତୁ ମୁଁ ଚ୍ୟାନେଲ୍ ମାଧ୍ୟମରେ ଯାହା ବି ଜଣାଇଥାଏ, ସେସବୁ ତନ୍ତ୍ରଶାସ୍ତ୍ର ଲେଖା ଅଛି, ତା ସହିତ ପ୍ରମାଣ ଦେଇକି ମଧ୍ୟ ମୁଁ ଜଣାଇଥାଏ। ତ ଆପଣମାନେ ଆମ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ମୁଁ ଆପଣମାନଙ୍କୁ ଯାହା ସବୁ କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଏଥିପାଇଁ ଆପଣଙ୍କୁ ସାମଗ୍ରୀ ଆବଶ୍ୟକ, ଧ୍ୟାନ ଦେଇକି ଶୁଣିବେ। ମା କାଳୀଙ୍କ ମୂର୍ତ୍ତି, ଯାହାଙ୍କ ଗଳାରେ ମୁଣ୍ଡମାଳ ଶୋଭା ପାଉଥିବ, ଅଟ୍ଟହାସ୍ୟଯୁକ୍ତ, ହାତରେ ଖଡ଼୍ଗଧାରିଣୀ, ବିକରଳ ମୁଖୀ, ଆପଣଙ୍କ ମୋବାଇଲରେ ଦେଖାଯାଉଛି, ଏହିଭଳି ଗୋଟିଏ ମୂର୍ତ୍ତି ଆପଣ ଆଣିବେ। ତାହାପରେ ଆପଣଙ୍କୁ ଦରକାର ହେବ ଘିଅ ଦୀପ, ସିନ୍ଦୁର, ଲାଲ ଚନ୍ଦନ, ରୁଦ୍ରାକ୍ଷ ମାଳା, ଗୁଗୁଲ ଧୂପ। ଏତିକି ଜିନିଷ ଆଣିବେ। ମୁଁ ଯାହା ଯାହା କହିଲି, ଆଉ ଥରେ କହୁଛି। ମା କାଳୀଙ୍କର ମୂର୍ତ୍ତି, ଯେଉଁ ମୂର୍ତ୍ତିରେ ମୁଣ୍ଡମାଳ ଥିବ ଗଳାରେ, ତା ସହିତ ହାତରେ ଖଡ଼ଗ ଧରିଥିବେ, ଏହିଭଳି ଗୋଟିଏ ମୂର୍ତ୍ତି ଆପଣ ତିଆରି କରିକି ଅଣେଇବେ ବା ଆଣିବେ କିଣିକି। ତାହାପରେ ଆପଣ ଘିଅର ଦୀପ ଆଣିବେ, ସିନ୍ଦୁର ଆଣିବେ, ଲାଲ ଚନ୍ଦନ, ରୁଦ୍ରାକ୍ଷ ମାଳା ଏବଂ ଗୁଗୁଲ ଧୂପ, ଏତିକି ଜିନିଷ ଆଣିବେ। ଏବଂ ଏହି ପ୍ରୟୋଗଟି କେମିତି କରିବେ, ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଆପଣ ଧ୍ୟାନ ଦେଇକି ଶୁଣନ୍ତୁ, ବୁଝିପାରିବେ। ତ ପ୍ରୟୋଗ ବିଧି ଶୁଣି ନିଅନ୍ତୁ। ଶତଭିଷା ନକ୍ଷତ୍ର ଯୁକ୍ତ ଅମାବାସ୍ୟା ତିଥିରେ କିମ୍ବା ଅନ୍ୟ ଶୁଭ ମୁହୂର୍ତ୍ତ ଦିନ, ଯେଉଁଦିନ କି ଶୁଭ ଥିବ, ଅମାବାସ୍ୟା ଦିନ ନଚେତ୍ ଶତଭିଷା ନକ୍ଷତ୍ର ଯୁକ୍ତ ଅମାବାସ୍ୟା ଯେଉଁଦିନ ପଡ଼ୁଛି, ଦେଖିବେ କ୍ୟାଲେଣ୍ଡର, ସେଇଦିନ କରିବେ। ତ ଆପଣ ସ୍ନାନ କରିବେ, ଶୁଦ୍ଧ ବସ୍ତ୍ର ପିନ୍ଧିବେ, ଲାଲ ରଙ୍ଗର ବସ୍ତ୍ର ପିନ୍ଧିବେ। ତାହାପରେ ଆପଣ ସେଇ ମୂର୍ତ୍ତିଟିକୁ ରଖିବେ, ମା କାଳୀଙ୍କର ସେଇ ମୂର୍ତ୍ତି। ତାହାପରେ ଆପଣ କ'ଣ କରିବେ, ଧ୍ୟାନ ଦେଇକି ଶୁଣନ୍ତୁ। ଗୁଗୁଲ ଧୂପ ବା ଝୁଣା ଲଗାଇବେ। ତାହାପରେ ଆପଣ ଦୀପ ଜାଳିବେ। ତାହାପରେ କ'ଣ କରିବେ? ମନ୍ତ୍ର, ଆପଣଙ୍କ ମୋବାଇଲରେ ଦେଖାଯାଉଛି ସେଇ ମନ୍ତ୍ର, ମନ୍ତ୍ରଟି ଆପଣ ଉଚ୍ଚାରଣ କରିବେ 10,000 ଥର। କିନ୍ତୁ ମା କାଳୀଙ୍କ ମୂର୍ତ୍ତିରେ ଯେଉଁ 3 ନମ୍ବର ନେତ୍ର ବା 3 ନମ୍ବର ଆଖି ଯେଉଁ ମସ୍ତକରେ ଥାଏ, ସେଇ ଆଖିକୁ ଧ୍ୟାନ ଦେବେ ଏବଂ ଏହି ମନ୍ତ୍ରଟି 10,000 ଥର ଜପ କରିବେ। ଜପ କରି ସାରିଲା ପରେ ଶେଷରେ ଆଉ ଗୋଟେ ମନ୍ତ୍ର ପ୍ରାର୍ଥନା କରିବେ ମା କାଳୀଙ୍କୁ, ଯେଉଁ ମନ୍ତ୍ରଟି ଆଉ ଗୋଟେ ଦେଖାଯାଉଛି। ମୁଁ ଆପଣମାନଙ୍କୁ କହିଥିଲି, ରୁଦ୍ରାକ୍ଷ ମାଳା ଧରିକି ହିଁ ଜପ କରିବେ ମନ୍ତ୍ରଟିକୁ। ଏହି ଦୁଇଟି ମନ୍ତ୍ର ଜପ କରିବେ। ତାଠାରୁ ଦେଖିବେ ଆପଣ ନିଜର ଶତ୍ରୁଠାରୁ ବିଜୟ ହେବେ। ଶତ୍ରୁ ଆପଣଙ୍କର କୌଣସି କ୍ଷତି କରିପାରିବ ନାହିଁ। ଚାହିଁଲେ ସେଇ ଶତ୍ରୁ ଯାହା ବି ଆପଣଙ୍କୁ ପାଇଁ ମାରିବା ପାଇଁ କିମ୍ବା ଆପଣଙ୍କୁ ଯାହା ବି କରିବା ପାଇଁ ଲାଗି ରହିଥିବ, ତାହାରି ତାହାରି ଓଲଟା ହେବାକୁ ଲାଗିବ। ଏହା ବହୁତ ଶକ୍ତିଶାଳୀ ପ୍ରୟୋଗ। ମୁଁ ଆପଣମାନଙ୍କୁ ଯାହା କହିଲି, ଆପଣ ଥରେ କରନ୍ତୁ। ଭଲ ଶୁଭ ଦିନ ଦେଖିକି କରନ୍ତୁ, ନଚେତ୍ ଶତଭିଷା ନକ୍ଷତ୍ର ଯୁକ୍ତ ଅମାବାସ୍ୟା ଦିନ କରନ୍ତୁ। ଦେଖିବେ ମୁଁ ଆପଣମାନଙ୍କୁ ଯାହା କହିଲି ତାହା ହେଉଛି କି ନାହିଁ। ରାବଣ ପୁତ୍ର ମେଘନାଦ ନିଜେ ଏଇଟା ପ୍ରୟୋଗ କରିଥିଲେ ନିକୁମ୍ଭିଳା ଗୁମ୍ଫାରେ। ତ ଆପଣ ମଧ୍ୟ ନିଜେ କରନ୍ତୁ ଏବଂ ନିଜର ସମସ୍ୟାକୁ ସମାଧାନ କରନ୍ତୁ। ତ ବନ୍ଧୁଗଣ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ପ୍ରମାଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମୋବାଇଲରେ ଦେଖାଯାଉଛି, ନିଜେ ମଧ୍ୟ ଦେଖି ନିଅନ୍ତୁ। ତ ଧନ୍ୟବାଦ, ନମସ୍କାର।